ପାକିସ୍ତାନ ଆଉ ଇରାନ ମଧ୍ୟରେ ଏବେ ଯେଉଁ ପାଇପ୍ ଲାଇନ୍ ପଡ଼ିବାକୁ ଯାଉଛି, ଯଦି ପାଇପ୍ ଲାଇନ୍ ପଡ଼େ, ୟୁଏସଏ ସିଧା ସିଧି ଡାଇରେକ୍ଟଲି କହୁଛି କି ଯେ ଯଦି ପାଇପ୍ ଲାଇନ୍ ପଡ଼ିବ, ତାହେଲେ ତୁମ ଉପରେ ସାଙ୍କସନ୍ ସେ ଲଗେଇଦେବ। ପାକିସ୍ତାନ ଭାବୁଛି କି ଯେ ଯଦି ମୁଁ ପାଇପ୍ ଲାଇନ୍ ନ ପକେଇବି, ତାହେଲେ ସେପଟରେ ଇରାନ ବି ଧମକ ଦେଉଛି କି ଯେ ଯଦି ପାଇପ୍ ଲାଇନ୍ ନ ପଡ଼ିବ, ତାହେଲେ ସିଏ ଯେଉଁ ପାଇପ୍ ଲାଇନ୍ ତିଆରି କରିଛି ତାହାର ଲସ୍ ହେବ। ସିଏ କହୁଛି କି ଯେ ସିଏ ବି କେସ୍ କରିବ, 18 ବିଲିୟନର ଡଲାରର ସେ କେସ୍ କରିବ ବୋଲିକି କହୁଛି ଇଣ୍ଟରନ୍ୟାସନାଲ ହାଇକୋର୍ଟରେ। ଇରାନ ପାଖରେ ପ୍ରଚୁର ପରିମାଣରେ ତେଲ ଅଛି, କାହିଁକି ନା ସେ ଚାହୁଁଛି କି ଯେ ଯଦି ପାକିସ୍ତାନ ପାଖରେ ତେଲ ଦିଆଯାଏ, ତାହେଲେ ଧୀରେ ଧୀରେ କରି ଇଣ୍ଡିଆ ପାଖକୁ ବି ପଠାଯାଇ ପାରିବ। ଏହି ପ୍ରପୋଜାଲ 1995 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହୋଇପାରୁନଥିଲା, ବାଧାବିଘ୍ନ ଆସୁଥିଲା। ୟୁଏସଏ କହୁଛି କି ଯେ ଯଦି ସେ ତେଲ ନେଇଯାଏ ପାକିସ୍ତାନ, ତାହେଲେ ସେ ତାଙ୍କ ଭିତରେ ବନ୍ଧୁତା ଭଲ ହେଇଯିବ, ତା ସହିତ ଇଣ୍ଡିଆ ସହିତ ବି ବନ୍ଧୁତା ହେଇଯିବ। ଯୋଉ ୟୁଏସଏ ଚାହୁଁଛି କି ଯେ ଯଦି ଭଲ ସମ୍ପର୍କ ହେଇଯିବ, ତାହେଲେ ତାର ସେୟାର ମାର୍କେଟ ସବୁ ପଇସା ପତ୍ର କମିବ। ସେଥିପାଇଁ ସେ ଏହାକୁ ବନ୍ଦ କରିବାକୁ ଚାହୁଁଛି। ୟୁଏସଏ କାହିଁକି ବନ୍ଦ କରିବା ପାଇଁ ଚାହୁଁଛି? ତାର ଫାଇଦା କ'ଣ? କାହିଁକି ନା ଯଦି ପାକିସ୍ତାନ ଆଉ ଇଣ୍ଡିଆରୁ ପଇସା ଯିବ ଇରାନ ପାଖକୁ, ତାହେଲେ ଇରାନ ଡଲାର ତାର ବହୁତ ବଢ଼ିବ। ତାର ପଇସା ବଢ଼ିଲା, ଆଉ ଯଦି ସିଏ ଇସ୍ରାଏଲକୁ ସପୋର୍ଟ କରିବ ଆଉ ହମାସକୁ ସପୋର୍ଟ କରିବ। ଯଦି ଇସ୍ରାଏଲ ହମାସକୁ ସପୋର୍ଟ କରେ, ତାହେଲେ ୟୁଏସଏ ପାଇଁ ବିପଦଜନକ ଓ ଇଏ ତା ସହିତ ପାକିସ୍ତାନ ଇଣ୍ଡିଆର ସମ୍ପର୍କ ଭଲ ହେଇଯିବ। ୟୁଏସଏ ଚାହୁଁଛି କି ଯେ ସବୁବେଳେ ୟାଙ୍କ ସମ୍ପର୍କ ଖରାପ ରହୁ। ସେ ସଦାବେଳେ ଲଙ୍ଗ ଟର୍ମ ପାଇଁ ଚେଷ୍ଟା କରେ, ଚିନ୍ତା କରେ, କାହିଁକି ନା ଯଦି ପଇସା ଡଲାର ହରିକା ଯିବ, ତାହେଲେ ତା ପାଇଁ ବିପଦ। ସେଥିପାଇଁ ସେ ୟୁଏସଏ ଏବେ କ'ଣ ପାଇଁ ସାଙ୍କସନ୍ ଲଗେଇଲା, ଆଗରୁ କ'ଣ ପାଇଁ ଲଗାଉନଥିଲା ନା, କାହିଁକି ନା ଇରାନ ଅଲରେଡ଼ି ତାର କାମ ଷ୍ଟାର୍ଟ କରିଦେଇଥିଲା ତା ପାଇପଲାଇନ୍, କିନ୍ତୁ ପାକିସ୍ତାନ ପଟରୁ ଯେଉଁ ତା ପାଇପଲାଇନ୍ କରିବା ଥିଲା, ସେଟା ହେଇନଥିଲା। ଏବେ ହିଁ କରୁଛି। ଯଦି ଏବେ ହିଁ କରୁଛି, ସେଥିପାଇଁ ୟୁଏସଏ ଏବେ ସାଙ୍କସନ୍ ଲଗେଇଛି। ଯଦି ସାଙ୍କସନ୍ ଲାଗିଯାଏ, ଆପଣଙ୍କ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଯେ ଇଣ୍ଡିଆ କ'ଣ ଇରାନ ସହିତ ତେଲ ନେବା ପାଇଁ କଥାବାର୍ତ୍ତା ହେଇଯାଇଥିଲା କି? ହଁ, କାହିଁକି ନା 2007-8 ମସିହାରେ ଇଣ୍ଡିଆ ଇଣ୍ଟରେଷ୍ଟ ହେଇଥିଲା ଇରାନ ସହିତ ତେଲ ନେବା ପାଇଁ। ତାପରେ ୟୁଏସଏ ସହିତ ସିଭିଲ ନ୍ୟୁକ୍ଲିୟରର ଡିଲ୍ ହେଲା, କିନ୍ତୁ ଏବେ ସିକ୍ୟୁରିଟି ଇସ୍ୟୁ ଯୋଗୁଁ ତାଙ୍କୁ ମନା କରାଯାଇଛି ଇରାନ ପାଖରୁ ତେଲ ନେବା ପାଇଁ। ତାହେଲେ ଇରାନ 18 ବିଲିୟନ ଡଲାରର ତାକୁ କେସ୍ କରିବ ଆଉ ସେ ଦେବା ପାଇଁ ବହୁତ ବଡ଼ କ୍ଷତି ହେବ ପାକିସ୍ତାନ। ଇଣ୍ଡିଆ ଏବେ ପ୍ଲାନିଂ କରୁଛି under C project Iran Russia ପାଖରୁ ତେଲ ନେବା